ଓଡ଼ିଶାର କିଛି ମୁଖ୍ୟ ଘଟଣାବଳୀ। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261, କୋଣାର୍କ ମନ୍ଦିର ନିର୍ମାଣ ଓ ଶେଷ 1245ରୁ 1256, କଳାପାହାଡ଼ର ଓଡ଼ିଶା ଆଗମନ 1567 ଖ୍ରୀଷ୍ଟାବ୍ଦ, ନଅଙ୍କ ଦୁର୍ଭିକ୍ଷ 1866 ଖ୍ରୀଷ୍ଟାବ୍ଦ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା 1903 ଖ୍ରୀଷ୍ଟାବ୍ଦ, ଓଡ଼ିଶା ସହ ସମ୍ବଲପୁର ମିଶ୍ରଣ 1905 ଖ୍ରୀଷ୍ଟାବ୍ଦ, ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ 1912 ଖ୍ରୀଷ୍ଟାବ୍ଦ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ 1936 ଖ୍ରୀଷ୍ଟାବ୍ଦ, ଗଡ଼ଜାତ ମିଶ୍ରଣ 1947 ଖ୍ରୀଷ୍ଟାବ୍ଦ, ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ସ୍ୱୀକୃତି 1984 ଖ୍ରୀଷ୍ଟାବ୍ଦ, ମହାବାତ୍ୟା 1999 ମସିହା ଅକ୍ଟୋବର 29 ତାରିଖ।